ଆହତ ସଂଗ୍ରାମୀମାନଙ୍କ ମଧ୍ୟରୁ ବି ଆଉ କେହି ନାହାନ୍ତି ସମସ୍ତେ ଆଖି ବୁଝିଲେଣି ହେଲେ ସମସ୍ତେ ଛାଡ଼ିଯାଇଛନ୍ତି ସ୍କୃତି ପରାଧୀନ ଭାରତର ମୁକ୍ତି କାମନା କରି ଏତେ ଜଣ ସଂଗ୍ରାମୀ ଏକାସଙ୍ଗରେ ବଳିଦାନ ଦେବା ଭାରତ ଇତିହାସରେ ବିରଳ ଯଦିଓ ଇରମ୍କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି ତେବେ ତାର ଆଖି ଦୃଶ୍ୟ ବିକାଶ ହୋଇପାରିନଥିବା କହିଛନ୍ତି ବୁଦ୍ଧିଜୀବୀ ଇରୋମ୍ ଗୁଳିକାଣ୍ଡକୁ ଅଣାଅଶୀ ବର୍ଷ ପୁରୀ ଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ପୀଠ ଭାବେ ଏହାର ବିକାଶ ହୋଇପାରିନି जहाँको नै असन्तोष प्रकाश गरिन्छ स्थानीय लोके उनी बयास सप्टेम्बर अठाइसले एङ्ग्रेजको गुलर शिकार हुँदै अडतिरिज संग्रामी भद्रक जाला वासुदेवपुर इरम मेन परिएर शताधिक संग्रामी हुई थी को परे उप आखिबुजा गुली चलिला ब्रिटिश फौज एउतिग्रामी शहीद हुहत हुन्छ जना ଆହତ ସଂଗ୍ରାମୀମାନଙ୍କ ମଧ୍ୟରୁ ବି ଆଉ କେହି ନାହାନ୍ତି ସମସ୍ତେ ଆଖି ବୁଝିଲେଣି ହେଲେ ସମସ୍ତେ ଛାଡ଼ିଯାଇଛନ୍ତି ସ୍କୃତି ପରାଧୀନ ଭାରତର ମୁକ୍ତି କାମନା କରି ଏତେ ଜଣ ସଂଗ୍ରାମୀ ଏକାସଙ୍ଗରେ ବଳିଦାନ ଦେବା ଭାରତ ଇତିହାସରେ ବିରଳ ଯଦିଓ ୟୁରୋପକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି ତେବେ ତାର ଆଖି ଦୃଶ୍ୟ ବିକାଶ ହୋଇପାରିନଥିବା କହିଛନ୍ତି ବୁଦ୍ଧିଜୀବୀ